ନମସ୍କାର, ମୁଁ ମୋହିନୀ ପାଣିଗ୍ରାହୀ, ଚିକିଟି ଏନ୍ଏସି ୱାର୍ଡ ନମ୍ବର 3ର ଜଣେ ଅଙ୍ଗନବାଡ଼ି କର୍ମୀ। ମୁଁ ମୋର ପ୍ରାକ୍ ବିଦ୍ୟାଳୟରେ ଶିଶୁମାନଙ୍କୁ ମୁଦ୍ରା ବିଷୟରେ ଧାରଣା ଦେବା ପାଇଁ ଗୋଟିଏ ଖେଳ କରିବାକୁ ଯାଉଛି, ଯେଉଁଥିରେ କି ଛୋଟ ଛୋଟ ଶିଶୁମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରାଯିବ। ଗୋଟିଏ ପଟେ ରହିବ ଦୋକାନୀ ଏବଂ ଅନ୍ୟ ପଟରେ ରହିବେ ଗ୍ରାହକ। ଦୋକାନୀମାନେ କିଛି କିଛି ଗୋଡ଼ି, ପତ୍ର, ଫୁଲ ଏଇଭଳି ଭାବରେ କିଛି ଜିନିଷ ସେମାନଙ୍କ ପାଖରେ ଧରି ବସିଥିବେ ଏବଂ ଅନ୍ୟ ପଟରେ ଥିବା ପିଲାମାନେ, ଯେଉଁମାନେ କି ଦୋକାନକୁ ଯିବେ, ସେମାନେ କିଛି ମୁଦ୍ରା ଆଣିଥିବେ। ଯେମିତିକି ସେମାନଙ୍କୁ ମୁଁ କିଛି ମୁଦ୍ରା ଦେବି, ଯେମିତିକି 2 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା। ଏଇଭଳି ଭାବରେ ଏଇ ସବୁ ମୁଦ୍ରାକୁ ନେଇ ସେମାନେ ଦୋକାନକୁ ଯିବେ ଏବଂ ଜିନିଷ କିଣାବିକା କରିବାର ସେମାନେ ଶିଖିବେ। ଏହାଦ୍ୱାରା ଶିଶୁମାନେ ଦୋକାନକୁ ଯାଇ ନିଜେ ଜିନିଷପତ୍ର ମଧ୍ୟ କିଣିପାରିବେ ଏବଂ ମୁଦ୍ରା ବିଷୟରେ ମଧ୍ୟ ସେମାନେ ପରିଚିତ ହୋଇପାରିବେ।